ଜୟ ଜଗନ୍ନାଥ ସାଙ୍ଗମାନେ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ବିଛାରାଶି ଅଗଷ୍ଟ ମାସଟି ଆପଣଙ୍କର କିପରି ରହିବ ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ଅଗଷ୍ଟ ମାସରେ ଦେଖନ୍ତୁ ଅଗଷ୍ଟ ମାସରେ ଆପଣଙ୍କର କ୍ୟାରିୟର ଆର୍ଥିକ ସ୍ଥିତି ଦାମ୍ପତ୍ୟ ଜୀବନ ଶିକ୍ଷା ପ୍ରେମ ସ୍ୱାସ୍ଥ୍ୟ ତାହା କିପରି ରହିବ ମୁଁ ଆପଣଙ୍କୁ ଗୋଟେ ଗୋଟେ ବୋଲି ଜଣାଇବି ଦେଖନ୍ତୁ ବିଛାରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ ମଙ୍ଗଳଦେବ ରହିଛନ୍ତି ଶୁକ୍ର ଏବଂ ବୁଦ୍ଧଙ୍କ ସହ ଦଶମ ଘରେ ଚତୁର୍ଥ ଘର ହେଉଛନ୍ତି ଶନିଦେବ ଯିଏକି ବକ୍ରି ହେଇଛନ୍ତି ଏଗାରତମ ଘର ହେଉଛନ୍ତି ସୂର୍ଯ୍ୟଦେବ ସୂର୍ଯ୍ୟଦେବ ସତର ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ ଏବଂ ଦଶମ ଘରେ ବିରାଜମାନ ହେବେ ଦଶମ ଘରେ ଅର୍ଥାତ୍ ନିଜ ଘରକୁ ହିଁ ବିରାଜମାନ ହେବେ ସୂର୍ଯ୍ୟଦେବ ବାରତମ ଘର ହେଉଛନ୍ତି କେତୁ ଷଷ୍ଠ ଘର ହେଉଛନ୍ତି ରାହୁ ଗୁରୁ ଏକ ସାଥିରେ ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ କିନ୍ତୁ ତା' ଆଗରୁ ଯେଉଁମାନେ ବି ବିଛାରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟି ନିହାତି ପଦିଅନ୍ତୁ ଦେଖନ୍ତୁ କେଲିର କଥା କହିବାକୁ ଗଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଚନ୍ଦ୍ରମା କେଲିୟର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ ସୂର୍ଯ୍ୟଦେବ ସତର ଅଗଷ୍ଟକୁ ନିଜ ଘରକୁ ହିଁ ଯିବେ ଦଶମ ଘରକୁ ଯିବେ ତ ଭଲ ରହିଛି ଦେଖନ୍ତୁ ବିଛାରାଶି ବେଲେ ଏଇଠି ମୁଁ ଗୋଟେ କଥାଟେ କହି ରଖୁଛି ଯଦି ଆପଣ କିଛି ଶୁଭ କାମ କିଛି জিনিস সামান কিংবা ঘর জায়গা জমি প্রপিটি কিছু কিংবা ঘর চেঞ্জ করা চাম চেঞ্জ করা চত অগস্ট করা বহুত ভাল ভাগ্যর সাথ মিল কারণ ক্যারি মালিক আপনার হচ্ছেন সূর্যদেব কিন্তু ভাগ্যর মালিক চন্দ্রমা কিন্তু সূর্যদেব যেহেতু ভালো স্থিত রোগ আপনার ভাগ্য মধ্যে সাথ দেওয়া আপনার বিজনেস ভালরে চালু এই অগষ্ট মাছটি আপনার বহু শুভদায়ক র যে ডি ইনকম রাম করছেন হোটেল রাখি কিছু রাসন দোকান রাখি বিজনেস করছেন তো আপনার এই অগষ্ট মাছের মালামাল হচ্ছে অর্থাৎ আপনার বহু সারা ধন আকর্ষিত করা আপনার ধন কমেবে অর্থাৎ টাকা পয়সা আপনার জমা করবে নিজ ব্যাঙ্ক বালান্সরে তাসহ হাতব টা পয়সা আসব খরচ কম হি হব ব্যাঙ্ক বালা বড় আপনার ତା ସହ ଯେଉଁମାନେ ଆପଣଙ୍କର ଟଙ୍କା ପଇସା ନେଇଛନ୍ତି ପର୍ଯ୍ୟନ୍ତ ଦେଇନାହାନ୍ତି ଆପଣ ଚେଷ୍ଟା କରନ୍ତୁ ସତର ଅଗଷ୍ଟ ପରେ ମାଗିବାକୁ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ ବିଛାରାଶିବଲି ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବା ପାଇଁ ଏହି ସମୟ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି ସତର ଅଗଷ୍ଟ ପରେ ଆପଣ ନିହାତି ଚେଷ୍ଟା କରନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବା ପାଇଁ ଏବଂ ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯାହାବି କାମ ଥିଲା

মন বিচলিত হোৱা অনসাৰি বিদ্যাৰ্থী মানে গোটেই কথা জাতি ৰখন্তু এই যাতে কাহি কথাৰে পঢ়ি যাওঁ কি কথাৰে পঢ়িকি আপোনাৰ বিদ্যাৰে কোন ডিচিজ নে যাওঁ নাই কাৰণ এই সময় ভাল নাই আপোনাৰ তুণু টিকে জাগ্ৰত হৈ ৰচিত আচন্ত লভ লাইফ বিষয়ে জানিব দেখোন লভ লাইফৰ কথা কৈ গ'লে ভাল ৰভ লাইফে কোনো প্ৰকাৰ অসুবিধা নাই କିନ୍ତୁ ଛୋଟ ଛୋଟ କଥାରେ ରାଗରୁଷା ତ ଦେଖାଯିବ କିନ୍ତୁ ରାଗରୁଷା ଦେଖାଗଲେ ମଧ୍ୟ ବିଚ୍ଛେଦ ହେବାର ସମ୍ଭାବନା ନାହିଁ କିମ୍ବା ଅଲଗା ମଧ୍ୟ ହେବେ ନାହିଁ କଳି ଝଗଡ଼ା ଗୋଟିଏ ଆଡ଼େ ଥିଲେ ମଧ୍ୟ ସ୍ନେହ ପ୍ରେମ ରହିବ ଦାମ୍ପତ୍ୟ ବିଷୟରେ ଜାଣିବା ଦେଖନ୍ତୁ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ ଦେଖନ୍ତୁ ଶୁକ୍ରଦେବ ମଙ୍ଗଳ ଏବଂ ବୁଦ୍ଧଙ୍କ ସହ ରହିଛନ୍ତି ମଙ୍ଗଳଦେବ ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି ଅଟନ୍ତି ତାଙ୍କ ସହ ରହିଛନ୍ତି ବୁଦ୍ଧ ଦେବ ମଧ୍ୟ ରହିଛନ୍ତି ଶୁକ୍ରଦେବ ସାତ ଅଗଷ୍ଟକୁ ବକରି ହେବେ ଦେଖନ୍ତୁ ସାତ ଅଗଷ୍ଟ ପରେ ଦାମ୍ପତ୍ୟ ଜୀବନରେ ଯାହା ବି ଗଡ଼ବଡ଼ ଥିଲା ସବୁ ଯାହା ବି କଷ୍ଟ ଥିଲା ସବୁ ଦୂର ହେବ ଏବଂ ପୁଣି ଦୁଇ ଦାମ୍ପତ୍ୟ ମିଶିବେ ନୂଆ ସଂସାର ଗଢ଼ିବେ ତା ସହ ଦୁଇ ଦାମ୍ପତ୍ୟଙ୍କର ବିଚାର ମିଶିବ ବହୁତ ବଢ଼ିଆ ରହିଛି ପ୍ରେମ ବଢ଼ିବ ସ୍ନେହ ବଢ଼ିବ ବୁଲାବୁଲି କରିବେ নিজৰ સંসৰକୁ কিপৰি আগুৱাই নেবা তাৰ মদ্য প্লান কৰিবই দু দাম্পত্য মিছি নিজৰ আৰ্থিক সমস্যা কো নে কিছি গুডে বৰ টিচন মদ্য নেবি বহুত ভাল ৰৈছি দাম্পত্য জীৱনৰ কোনছ প্ৰকাৰৰ অসুবিধা নাই এবং তা সহ নিজৰ ৰিলেটিভ নিজৰ ফেমিলি সহ যদি আপোনাকৰ কোনছ কথা কো নে বাতবিবাদ হৈ গৈছিলা কলি झगडा লাগৰ উৎসাহিত হৈছিলা তাৰ মদ্য সমাপ্ত হেব পূৰণি মিছি বে আপোনাকৰ ৰিলেটিভ মানে আপোনাকৰ সহ মিছিবা কো লাগিবই ଏହି ଯେଉଁ ରହିଛି ଅଗଷ୍ଟ ମାସରେ ଆପଣଙ୍କର କେହି ପୁରୁଣା ରିଲେଟିଭ ମଧ୍ୟ ଆପଣଙ୍କ ସହ କଣ୍ଟାକ୍ଟ କରିବେ ଆପଣଙ୍କ ସହ ମିଶିବାକୁ ଲାଗିବେ ଏବଂ ତାଙ୍କ ଘରକୁ ମଧ୍ୟ ଆପଣ ଯାଇପାରନ୍ତି ଯାତ୍ରାର ଯୁଗ ମଧ୍ୟ ରହିଛି କିଛି ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି ତ କ'ଣ କରିବି ବିଛାରାଶି ଗଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ଚାଲୁ କୌଣସି ପ୍ରକାର ଅସୁବିଧା ନହେଉ ଦେଖନ୍ତୁ ବିଛାରାଶି ହେଲେ প্রথমে তো কিছু গোটে উপায় আগুন কিছু টিপস জাঁড় রাখত এই যে অগস্ট মাছটি আপনার ক্যারির বনাব এবং কিছু শুভকার্যাব আপনার লাইফ হি চেঞ্জ হবার মার্গদর্শন আপনার পাই তে আপনার যেত আপনার ক্যারির প্রতি ফোকস করবে আপনার ভাল যে বিচারা সে চলে গোটে ভালো জবটে করি চাকরি কে মিলু না চেষ্টা করতো এই অগস্ট মাসে ମିଳିବାର ସମ୍ଭାବନା ରହିଛି କାରଣ ସୂର୍ଯ୍ୟଦେବ ହିଁ ଅଟନ୍ତି ଚାକିରୀର କାରକ ଏବଂ ଯେଉଁମାନେ ନିଜ ପିତାଙ୍କ ସହ ମଧ୍ୟ ଆର୍ଗୁମେଣ୍ଟ ଲାଗି ରହୁଥିଲା କଳି ଝଗଡ଼ା ଲାଗି ରହୁଥିଲା ନିଜର ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟେନସନ ବଢି ଚାଲୁଥିଲା ତ ସେହି ଟେନସନ ମଧ୍ୟ ଆପଣଙ୍କର ଦୂର ହେବ ନିଜ ଘର ପରିବାର ଲୋକଙ୍କ ସହ ଆପଣଙ୍କ ରିସ୍ତାରା ମଧୁର ହେବାକୁ ଲାଗିବ ତ କଣ କରିବେ ଦେଖନ୍ତୁ প্ৰত্যেক দিন আপোনাৰ হনুমান চালিছা পাঠ কৰোঁ হনুমান চালিছা আপোনাৰ কেতিয়ালৰ পাঠ কৰবে দেখোন হনুমান চালিছা আপোনাৰ এঘাৰ থলকা পাঠ কৰো প্ৰত্যেক দিন গোটেই নিয়ম মানিকি এই হনুমান চালিছাটা পাঠ কৰোঁ দেখিব বহুত জলদি আপোনালোক ভাগ্যৰে বৰ পৰিৱৰ্তন হেব লাগিব প্ৰত্যেক দিন গা ধবি গা ধা এঘাৰ থলকা পাঠ কৰবে যদি কোনো কাৰণবশতঃ মই যদি কিছু অসুবিধা হে ত আপোনাৰ সেই সময় ছয়ু তাপরে পুঁ আপনার স্টার্ট করানু এগারো প্রত্যেক দিন পাঠ করান দেখবে আপনার গোটে মাছ ভিতরে হি চেঞ্জেস দেখবে হনুমান চালসা বহুত হি শক্তিশালী চালসা অটে যাঠ করছে সি হি জ কি হনুমান চালসার মহত্ব কে রয়েছে লাইফ কে চেঞ্জ হচ্ছে এ সত্য অটে যনুমান চালিশা পাঠ করতে তা লাইফ রে যা বি কষ্ট থাকে তাহা কটাবা দেখুন মানুষ জীবন কষ্ট আসি থাকে যে ব্যক্তি নিষ্ঠার সহ শ্রদ্ধার সহ ঠাকুর ভক্তি করে থাকে তাঁক জীবন কষ্ট আসলেবে তা সমাপ্ত হুয়ে তা নিজে মধ্যে জাঁপারি না এহা অটে তো নিহতি আপনার এগারো লাগা হনুমান চালিশা পাঠ করান তাস সূর্যদেবকে জল অর্ঘ্য দিয়ন্ত প্রত্যেক দিন এবং সূর্যদেব জল অর্ঘ দেয় অল্পটিয়ে গুড় টিকি পকা গুড় অল্পটি গুড় পকি এবং লাল পুষ্প মন্দার পুষ্প আপনি পেত লাষ্প লাল জল জল অর্ঘ দিও এবং জল অর্ঘ্য দেওয়া সময় ওম আদিত্যয় নম এই মন্ত্রে নিহতি জপ করতো আপনার ভালো ধন্যবাদ